ବାଳିଆ ମାଛ चलो अच्छा ଆଉ ଅଧଘଣ୍ଟା ତେଲ କାଢ଼ିକି ଆସିବାକୁ ପଡ଼ିବ। ବାଳିଆ ମାଛ ଫ୍ରାଏ ବାଳିଆ ମାଛର ତରକାରୀ ହେବ। ସୋରିଷ ପଡ଼ିଛି ପୁରା ବାସ୍ନାଟା ସୋରିଷ ପଡ଼ି ନାହିଁ ବାସ୍ନାଟା କ'ଣ ଜିରା ଶୁଖିଲା ଲଙ୍କା ବଟା ହେଇଛି ଆଉ ଜିରା ଶୁଖିଲା ଲଙ୍କା ବଟା ହେଇଛି। ଟିକେ ମସଲାଟା ଜାରି ହେଇଯାଉ ହଳଦୀ ଗୁଣ୍ଡ ପଡ଼ିବ। ଆଉ ମାଛ ଝୋଳ ପଡ଼ିଥିଲା ଖାଇବାକୁ पानी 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 कितना लगी हुई नहीं कोड़ी मत ये रखिए थोड़ी थोड़ी लगा परफेक्ट ହେଇଛି। ଝୋଳ ଟିକେ ମରିବ ଆଉ ଟିକେ ଝୋଳ ମରିବ।